ଧୁସୁରୀରୁ। ଘୁଷୁରରୁ? ଧୁସୁରୁ ସାର୍, ଧୁସୁରୁ। ପୁଲିସ ସହିତ ବି କଥା ହେଇଛୁ। ସିଏ ଆମ ପୁରୋହିତ ନା, ସେଠି କାନ୍ଦିଲା। ଧୋଇଲା ପରେ ନା ଆମ ଦି ଜଣ ଗୋଟେ କାନ୍ଦିଲା। ତାକୁ ଗୋଟେ ଜାଗାରେ ବସେଇକି କହିଲୁ, କାନ୍ଦିଲା ଜଣକ ନା, ଭାଇ, ମୁଁ ଏଇ ଖୁସି ହେଇଛି। କ'ଣ କରୁଛୁ ନା, ବାଲେଶ୍ୱର କାହା କତୁରୁ ପଇସା ଦେଇଛି କ'ଣ 25 ଲକ୍ଷ ଟଙ୍କା। ତାକୁ 90 ଡିସମିଲ୍ ଜାଗା ଦେଇଛି। 90 ଡିସମିଲ୍ ଜାଗା ଦେଇକି ସେମାନେ କ'ଣ ବ୍ଲାକମେଲିଂ କରୁଛନ୍ତି। ନା, ଆପଣ କୋଉଠୁ ଗୋଡ଼ାଗୋଡ଼ି ହେଇକି ଆଇଲେ? ଗୁଡ଼ାଲି ସାର୍, ଏଇ ହୋଟେଲ ପାଖରୁ। ଏ ହୋଟେଲ ଷଠିପୁର? ନା ସାର୍, ଷଠିପୁର ନୁହେଁ ଏଇଟା। ଷଠିପୁର, ଷଠିପୁର। ଷଠିପୁର, ଷଠିପୁର। ଉଡ଼ସି ହୋଟେଲ ନାଇଁ କି? ଷଠିପୁର ସେ ଗୋଡ଼ାଗୋଡ଼ିକି ଏଇଠିକି ଆସୁଛନ୍ତି। ଷଠିପୁର ନୁହେଁ ସାର୍। କହୁଛି ଭିଡ଼ିଓ କରୁଛି। ଷଠିପୁରରୁ ଗୋଡ଼ାଗୋଡ଼ିକି ହିଁ ଆସୁଛନ୍ତି। ଷଠିପୁର ଏଇ ହୋଟେଲଟା କ'ଣ? ହଁ, ସେଇ ଏଇଠୁ, ସେଇଠୁ, ଏଇଠୁ। ହୋଟେଲ ଗୋଟେ ବଡ଼ ହୋଟେଲ ଏଇଠି ଅଛି, ଏସି ହୋଟେଲ ଅଛି। ସେଇଠି। ହଁ। ସେଇଠି ଆମେ ନିବେଦିତା, ନିବେଦିତା। ନା ନା, ଉଡ଼ସି କି ଉଡ଼ଣି। ହଁ, ବିନା। ଏଇ ସବୁ ଦିଟା ହୋଟେଲ। ତାପରେ କ'ଣ ହେଲା ସେଠି ଘଟଣା? ସେଇଠି ତ ସାର୍ ବେଗ ହେଉଛି, ବେଗରୁ ଆମେ କହିଲୁ, ମୁଁ ଆଗରୁ ଜାଣିନି। ବାପା କେବେ କହ ତୋର ଆମର ବାପା। ଠିକ୍ ଅଛି, ଆପଣ ଲେଖନ୍ତୁ। ସିଏ ଯିଏ ଯାହା କତିରୁ ବନ୍ଧୁକ ବାହାରିଲା, ସିଏ ଆପଣଙ୍କର କ'ଣ ହବ? ସିଏ କେମିତି, ତା ବାପା ହେଉଛି ଆମ ପୁରୋହିତ। ତା ଘର କୋଉଠି? ଯାହା କତିରୁ ବନ୍ଧୁକ ବାହାରିଲା, ତା ତା ଘର ବାପା ହେଉଛି ଆମ ପୁରୋହିତ। ତା ଘର କୋଉଠି? ତା ଘର ଆମ ଘରଠୁ 3.5, 3 କିଲୋମିଟର, 3.5 କିଲୋମିଟର ସିଏ ରାସ୍ତା। ସିଏ ଆପଣଙ୍କୁ ମାରିବାକୁ କାହିଁ ଚେଷ୍ଟା କରୁଥିଲା? ପଇସା ନେଇଛି ସାର୍। କେତେ କେତେ ଟଙ୍କା, କେତେ ଟଙ୍କା ନେଇଛି? ପଇସା 25 ଲକ୍ଷ ସାର୍, 25 ଲକ୍ଷ। କ'ଣ ପାଇଁ ନେଇଛି 25 ଲକ୍ଷ ଟଙ୍କା ନେଇଛି ସାର୍। ହୋଟେଲ ବଦଳ ହୋଟେଲ ଦବ ମତେ, ଶ୍ରୀରାମ, ଶ୍ରୀରାମ ହୋଟେଲ ସୋରରେ। ତାର ବି ଏଗ୍ରିମେଣ୍ଟ ସବୁ କରିଛି ମୋ ସହିତ। ଏଇ ଏଗ୍ରିମେଣ୍ଟ ସାର୍ କରିଛି।